ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଉଠି ଦେଖେ ତ ବାଲକୁନିରେ କ'ଣ ଗୋଟେ ଉଡ଼ି ଉଡ଼ି ଆସୁଛି। ଆଲୋ, କ'ଣ ଆସୁଛି? ଦେଖୁ ଦେଖୁ ମୋର ଆଜି ଭାର ଆସିଛି ଲୋ। ଭାଇ ଆଣିକି ଆସିଛନ୍ତି ଭାର। ଭାର ମାନେ ଆଜି ଯେହେତୁ ଭାଇଙ୍କ ମା ବାପା ଆସିଥିଲେ, ମାନେ ଅଙ୍କଲ ଆଣ୍ଟି, ତ ଓଡ଼ିଶାର ବହୁତ ସାରା ଜିନିଷ ଆମ ପାଇଁ ବି ନେଇକି ଆସିଥିଲେ। ତ ତାକୁ ମୋ ସାଙ୍ଗ ବ୍ୟାଗ୍ରେ ପୁରେଇ ସକାଳୁ ଉଠି ପଠେଇ ଦେଇଛି ମୋ ପାଇଁ। ଏତେ ସବୁ ଜିନିଷ ଦେଖି ମନ ମୋର ଏତେ ଖୁସି ଥିଲା, କହିପାରିବିନି। ଯେତେ ଯାହା ହଉ, 6-7 ମାସ ପରେ ଓଡ଼ିଶାର ଜିନିଷ ଟିକେ ପାଟିରେ ବାଜିବ ମାନେ ଭାବନ୍ତୁ କ'ଣ ଥିବ ଫିଲିଙ୍ଗସ୍। ଆଉ ମିଠା, ମିଠା ତ ଲଭ୍, ତା ସହିତ ଗୋଟେ ଖାଲି ଟିଫିନ୍ ବି ଦେଇଥିଲା। ଛାଡ଼, କ'ଣ କହିବି ମୋ ସାଙ୍ଗକୁ, ଯେତେ ହେଲେ ମୋ ସାଙ୍ଗ ନା। ତାପରେ ଚାଲିଯାଇ ମୁଁ ଲଞ୍ଚ ବକ୍ସଟିକୁ ପ୍ୟାକ୍ କରି ସ୍ୱାମୀଙ୍କୁ ପଠେଇଦେଲି ଅଫିସ୍। ତାପରେ ମୁଁ ମୋର ଲଞ୍ଚ ସାରି ଦେଇ ଶୋଇପଡ଼ିଥିଲି। ଉଠେ ଦେଖେ ତ, ଓ ମାଇ ଗଡ୍, ଆଜି ଗୋଟେ ନୂଆ ଜିନିଷ ହେଇଛି ଆମ ଘରେ। ସେଇଟା ହେଲା ଦିଅର ବାବୁ ଆଜି ଆମର ପାଣି ଦେଉଛନ୍ତି। ତାପରେ ଦିଅରଙ୍କୁ ଅର୍ଡ଼ର ଦେଲି, ଯାଅ ଚିକେନଟିଏ ନେଇକି ଆସ। ଚିକେନ ଆସିଲା ପରେ ଧୋଇ ଦେଇ ମ୍ୟାରିନେଟ୍ କରିବା ପୂର୍ବରୁ ରୁଟି କରିଦେଇଥିଲି। ତାପରେ ଭାବିଥିଲି କ'ଣ କରିବା, କ'ଣ କରିବା ଚିକେନକୁ। ଲାଷ୍ଟ ଫାଇନାଲ୍ ହେଲା ଯେ ଚିକେନ ପକୋଡ଼ାଟେ ହେବ। ତାପରେ ମୁଁ ଆଡ଼େ ଚିକେନ ପକୋଡ଼ା ଛାଣୁଥାଏ, ଟିକେ ଟିକେ ଖାଉଥାଏ, ନହେଲେ ସରିଯିବ ମା, ଏ ଦୁଇ ଜଣ ମିଶି ସବୁ ଖାଇଦେବେ, ଛାଡ଼ିବି କେମିତି? ତାପରେ ଦେଖେ ତ ବାଣ ଟିକେ ଫୁଟୁଛି ବାହାରେ। ଦେଖି ସାରିଲା ପରେ ସ୍ୱାମୀ ଆଣିଥିବା ଆଇସ୍କ୍ରିମ୍ ଖାଇ ଶୋଇବାକୁ ଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।